ହଁ, ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଦେଖୁଛନ୍ତି ଯେ ଆମେ କ୍ୱାର୍ଟର ୱାନ୍ରେ ପ୍ଲସ୍ ଆଇକନ୍ ଆଉ ଆସୁନାହିଁ। ତ ସେ ପ୍ଲସ୍ ଆଇକନ୍ ଯଦି ନ ଆସୁଛି, ତାହେଲେ ଆମେ ଏଣ୍ଟ୍ରି କରିପାରିବାନି। କିନ୍ତୁ ଆମେ ଗୋଟେ ଏବେ ଦେଖିବା ଯେ କେମିତି ଏଣ୍ଟ୍ରି କରିହେବ କ୍ୱାର୍ଟର ୱାନ୍ ବି ପ୍ଲସ୍ ଚିହ୍ନ ନଥିଲେ ବି। ପ୍ରଥମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇସାରିଲା ପରେ ଆମେ ବର୍ତ୍ତମାନ ମେମ୍ବର ପାଖକୁ ଦେଖୁଛନ୍ତି, ଦୁଇଟା ମେମ୍ବର ଦେଖାଉଛି ଆଉ ପ୍ଲସ୍ ଆଇକନ୍ ଦେଖନ୍ତୁ ଏଠି ଆସୁନି, ଏ ଜମା ଆସୁନାହିଁ ଏଠି ପ୍ଲସ୍ ଆଇକନ୍। ତାପରେ ଆମେ କ'ଣ କରିବା ଏବେ ନା, ଏବେ ଆମେ ଯିବା ଆମର ଦେଖନ୍ତୁ ସାଇଡ଼୍ରେ ଲେଖା ହେଇଛି ଟାସ୍କ, ଟାସ୍କ ପାଖକୁ ଯିବା। ଟାସ୍କ ପାଖରେ ଯିବେ, ସେଠି ଦେଖିବେ ଯେତେବେଳେ ଟାସ୍କ ପାଖକୁ ଯାଉଛନ୍ତି, ଏଇଠି ଦେଖନ୍ତୁ ଏସ୍ ଏଚ୍ ଜି ସବୁ ଏସ୍ ଏଚ୍ ଜି ଆପଣଙ୍କୁ ଶୋ କରିବ। ଯେଉଁ ଏସ୍ ଏଚ୍ ଜିର ଆପଣଙ୍କର ପି ଏଲ୍ ଡି ଅଛି, ସେ ଏସ୍ ଏଚ୍ ଜି ଉପରକୁ କ୍ଲିକ୍ କରିବେ। ଟିକେ ୱେଟ୍ କରିବା। ସେ ଏସ୍ ଏଚ୍ ଜିର ଯେଉଁ ପି ଏଲ୍ ଡି ମାନେ ଅଛନ୍ତି, ତାଙ୍କର ଲିଷ୍ଟ ବାହାରି ଆସିବ ଏବେ। ଦେଖନ୍ତୁ, ଏଇ ଦୁଇ ଜଣଙ୍କର କ୍ୱାର୍ଟର ୱାନ୍ରେ ଆମର ଏଣ୍ଟ୍ରି ହେଇନାହିଁ, not register ଲେଖିଛି। ସପୋଜ୍ ଆମେ ଜଣକୁ ଆମେ ଏଣ୍ଟ୍ରି କରିବାର ଅଛି, ଆମେ ତିନିଟା ଡଟ୍କୁ ଯିବା, ଆଡ଼୍ ଆଜୀବିକାରେ ମାରିବା। ଆଜୀବିକାରେ, ଆଡ଼୍ ଆଜୀବିକାରେ ମୁଁ ମାଇଲି। ଆପଣମାନେ ଦେଖନ୍ତୁ, କିଛି ସମୟ ସେ ପ୍ରୋସେସିଂ ହେଲା ପରେ ଆମକୁ ଯେମିତି ପ୍ଲସ୍ ଆଇକନ୍ରେ ମାରିଲା ପରେ ଯେଉଁ ଯେଉଁ ଅପସନ୍ ଆସେ, ସେ ଅପସନ୍ ଆସିଗଲା। ମୁଁ ଯେମିତି ଏସ୍ ଏଚ୍ ଜି ଉପରେ କ୍ଲିକ୍ କରିମି, ସେଠି ଯେଉଁ ମେମ୍ବର ଥିଲା ତାକୁ ଆଡ଼୍ କରିବି। ଦେଖନ୍ତୁ, ସେଠି ଯେଉଁ ମେମ୍ବରକୁ ଆମେ ଆଜୀବିକାରେ ଆଡ଼୍ କଲେ, ଆଜୀବିକାରେ ଯେଉଁ ମାଆଙ୍କୁ ଆମେ ଆଡ଼୍ କଲେ, ସେଇ ମାଆଙ୍କର ପଟେନ୍ସିଆଲି ଯେଉଁ ଲକ୍ଷପତି ଅଛି, ସେ ପଟେନ୍ସିଆଲି ଲକ୍ଷପତିର ତା ନାଁ ଆସିଗଲା। ଦେଖନ୍ତୁ, ଲକ୍ଷ୍ମୀପ୍ରିୟା ନାୟକ ଆସିଗଲା। ତାଙ୍କ ଉପରେ ମୁଁ କ୍ଲିକ୍ କଲି, ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଲି। ମାରିଲା ପରେ ପ୍ରୋସିଡ଼୍ ମାରିଲି। ତାପରେ ଯାହା ଆମର ଏଜ୍ ୟୁଜୁଆଲ୍ ଯେମିତି ଡାଟା ଏଣ୍ଟ୍ରି କରାଯାଏ, ଲାଇଭଲିହୁଡ଼ ଏଣ୍ଟ୍ରି, ସେମିତି ତ ମୁଁ ଗୋଟେ ଏକ୍ୱା ଫାର୍ମିଂ ଆପଣଙ୍କୁ ଦେଖାଇ ଦେଉଛି। ଏକ୍ୱା ଫାର୍ମିଂ କଲି, ମାଇଲି, କ୍ୟାପିଟାଲ୍ ଫଣ୍ଡ କଲି, ଏସ୍ ଏଚ୍ ଜି କଲି, ଅଦର ଫଣ୍ଡ କଲି, ଆଉ ଯେତିକି ଟଙ୍କା ଫଣ୍ଡ ନେଇଛି ସେ ଏସ୍ ଏଚ୍ ଜିରୁ, ସେତିକି ମୁଁ ପକାଇଲି। ଆଉ ଫଣ୍ଡିଂ ଦେଖନ୍ତୁ ଆପଣଙ୍କର ଆସିଗଲା। ତାପରେ ନେକ୍ସଟ ମାଇଲି, ଫାର୍ମ ନେଲି, ଏକ୍ୱା ଫାର୍ମ ବି ମାରିଲି। ତାପରେ ସବମିଟ୍ କଲି। ସବମିଟ୍ କଲା ପରେ ଏଇଠି ଆମକୁ ସେ ଅଟୋମେଟିକ୍ ଆମର ଯେ ପ୍ରୋଫାଇଲ୍ କମ୍ପ୍ଲିଟ୍ ହେଇଯାଏ, ସେ ପାର୍ସିଆଲି କମ୍ପ୍ଲିଟ୍ ଦେଖେଇକି ଆସିଗଲା ଡାଟା। ଏବେ ଏଇଠି କ'ଣ କରିବାର ଅଛି ନା, ତା'ର ଡାଟା ଆମକୁ କ୍ୟାପଚର୍ କରିବାର ଅଛି। ତିନି ଡଟ୍କୁ ଯିବା, ଲାଇଭଲିହୁଡ଼ ଆକ୍ଟିଭିଟିଜ୍ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏକ୍ୱା ଫାର୍ମିଂ ଦେଖାଇଲା, ଯେହେତୁ ଆମେ ଏଠି କ୍ଲିକ୍ କରିଥିଲେ। ଏକ୍ୱା ଫାର୍ମିଂଟାକୁ ଆମେ ଫାର୍ମରେ ଆମେ କରିଥିଲେ। ତାପରେ ଆମେ ଏଠି କ୍ୟାପଚର୍ ଫିସରୀ ପକାଇବା। କ୍ୟାପଚର୍ ଫିସରିଜ୍ ପକାଇଲେ, କ୍ୱାର୍ଟରଲି ଆମେ ଏଇଟା ପକାଇଦେଲେ। ଆପଣଙ୍କୁ ଏହାର ଯେଉଁ ଡାଟା ସବୁ ଅଛି, ଆପଣ ଯାହା ଆପଣଙ୍କର ଯେମିତି ଡାଟା ପକାଉଛନ୍ତି ସେମିତି। ମୁଁ ଯେମିତି 50,000 ପକାଇଦେଲି, 50,000 ପକାଇଦେଲି। ଏକ୍ସପେଣ୍ଡିଚର୍ 15,500 ମୁଁ ପକାଇ ଦେଉଛି ଏଠି। 15,000, 15,000, 15,500, 15,000 ଆମେ ଏଠି 500 ଏଣ୍ଟ୍ରି କରିଦେଲେ। ତ ଠିକ୍ ଅଛି, ଆମର ଇନକମ୍ ହେଇଗଲା, କ୍ୱାର୍ଟରଲି ଇନକମ୍ ପଳେଇ ଆସିଲା, net income, gross income, net income ପଳେଇ ଆସିଲା। ସେଭ୍ ମାରିଦେଲେ। ସେଭ୍ ମାରିଦେଲା ପରେ ଦେଖିବେ ୟାର ଡାଟା ଆମ ପାଖରେ କ୍ୟାପଚର୍ ହେଇଗଲା, ଯେ ଆମର ଲାଇଭଲିହୁଡ଼ ଡାଟାଟା ଆମର କ୍ୟାପଚର୍ ହେଇଗଲା, ଲାଇଭଲିହୁଡ଼ ଆକ୍ଟିଭିଟିଜ୍ଟା। ଦେଖନ୍ତୁ, ଫିସରୀ ଆମର ହେଇଗଲା, ଇନକମ୍ ପଳେଇ ଆସିଲା। ତାପରେ ବ୍ୟାକ୍ କଲି ମୁଁ। ବ୍ୟାକ୍ କଲା ପରେ ସେଣ୍ଡ ଫର୍ ଆପ୍ରୁଭାଲ୍ ଆସିଯିବ। ଏ ଟିକ୍ ଚିହ୍ନ ବି ଆସିଯିବ ସବୁଜିଆ କଲର୍। ଦେଖନ୍ତୁ, ସବୁଜିଆ କଲର୍ ଆସିଗଲା। ତାପରେ ଆପଣ ଭ୍ୟୁ ସମରି ମାରିବେ। ଭ୍ୟୁ ସମରିରେ ଇନକମ୍ ଆଉ ଏକ୍ସପେଣ୍ଡିଚର୍ ଆପଣ ଚେକ୍ କରିଦେବେ। ଯେତିକି ଯେତିକି ଆପଣ ଦେଇଛନ୍ତି, ସେଇଟା ଆପଣଙ୍କର ଠିକ୍ ଅଛି କି ନାହିଁ, ଆଉ ଥରେ ଆପଣ ଭ୍ୟୁ ସମରିରେ ଆପଣ ଚେକ୍ କରିଦେବେ। ଦେଖନ୍ତୁ, ଆମର ଠିକ୍ ଆସିଯାଇଛି ଆଉ ତା ପାଇଁ କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆପଣ ୟାକୁ କ୍ୱାର୍ଟର ୱାନ୍ଟାକୁ ଯେଉଁ ଆପଣଙ୍କର ଆଇକନ୍ ହେଇପାରୁନାହିଁ, ସେ କ୍ୱାର୍ଟର ୱାନ୍ରେ ଆପଣ ଏବେ send for approval ଏବେ ମାରିଦେଲେ ଏଇ। ତାପରେ ଓକେ ମାରିଦେଲେ। ଦେଖନ୍ତୁ, ଯେଉଁ ଦୁଇଟା ହେଇଥିଲା ଆପ୍ରୁଭ୍ ହେଇକି ଆଉ ଆମର ହେଉନଥିଲା, ଏବେ ଲକ୍ଷ୍ମୀପ୍ରିୟାଙ୍କର ଅଲରେଡ଼ି ବ୍ଲକକୁ ଆପ୍ରୁଭାଲ୍ ପାଇଁ ପଳେଇଗଲା। ଏମିତି କରିକି ଆପଣ ସବୁ ପି ଏଲ୍ ଡିଙ୍କୁ ସେ ଯାଇକି ଆପଣଙ୍କର କ୍ୱାର୍ଟର ୱାନ୍ରେ ତା'ର ଡାଟା କ୍ୟାପଚରିଂ କରିପାରିବେ। ଧନ୍ୟବାଦ।